ଏକ ଆଲୋକ ବର୍ଷ କାହାକୁ କୁହାଯାଏ? ଆଲୋକ ଏକ ବର୍ଷ ମଧ୍ୟରେ ଯେତେ ଦୂରତ୍ୱ ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଅର୍ଥାତ୍ ଆଲୋକ 1 ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ। 1 ସେକେଣ୍ଡରେ ଆଲୋକ ଯାଏ 3 ଲକ୍ଷ କିଲୋମିଟର। ତାହେଲେ 1 ମିନିଟରେ ଗତି କରିବ କେତେ? 3 ଲକ୍ଷ ଗୁଣନ 60 କିଲୋମିଟର। ତାହେଲେ 1 ଘଣ୍ଟାଟା ଆମେ ଜାଣିଛେ 60 ମିନିଟ୍, ତେଣୁ ତାକୁ ମିନିଟ୍ରେ ପ୍ରକାଶ କରିବା। 1 ମିନିଟ୍ରେ ଗତି କରିବ 60 କିଲୋମିଟର। 1 ଘଣ୍ଟାରେ ଗତି କରିବ କେତେ? ନା 3 ଲକ୍ଷ ଗୁଣନ 60 କିଲୋମିଟର। ତାହେଲେ 1 ମିନିଟ୍ରେ ଯଦି 3 ଲକ୍ଷ ଗୁଣନ 60 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ କିଲୋମିଟର ଗତି କରିବ? ନା 3 ଲକ୍ଷ ଗୁଣନ 60 କିଲୋମିଟର। ସେଇଭଳି 1 ଦିନରେ କେତେ କିଲୋମିଟର ଗତି କରିବ? ନା 3 ଲକ୍ଷ ଗୁଣନ 60 ଗୁଣନ 24 କିଲୋମିଟର। 1 ଦିନରେ ଏତେ କିଲୋମିଟର ଗତି କରିବ। ତାହେଲେ 1 ବର୍ଷରେ ଅର୍ଥାତ୍ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର ଗତି କରିବ। ତାହେଲେ 1 ବର୍ଷରେ ଆଲୋକ ଏତିକି କିଲୋମିଟର ଗତି କରିବ। ତେଣୁ 1 ଆଲୋକ ବର୍ଷ ସମାନେ 3 ଲକ୍ଷ ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। 1 ବର୍ଷ ମଧ୍ୟରେ ଆଲୋକ ଏତିକି ଦୂରତା ଅତିକ୍ରମ କରିପାରିବ।